ଏବେ ଦେଖନ୍ତୁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି, ସେଠି 1/2 ଚାମଚ ଜିରା ଦେଇଦେଉଛି। ଦେଖନ୍ତୁ ତେଲ ଗରମ ହେଲା ପରେ ଜିରା ଦେଇଦେଇଛି। ଜିରା ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ଛୋଟ ଛୋଟ କାଟିକି ଦେଇଦେଇଛି ତେଲରେ। ଦେଖନ୍ତୁ ଏଠି ପିଆଜ ଭାଜି ହେଲା ପରେ, ଜଷ୍ଟ ଅଳ୍ପ ଭାଜି ହେଲା ପରେ ଆମେ ଗୋଟେ ଟମାଟୋ କାଟିକି ଦେଇଦେବା। ଏଠି ଟମାଟୋକୁ ବି ଭଲ ଭାବେ ଗୋଳେଇବା। ଦେଖନ୍ତୁ ଏଇଠି ଟମାଟୋଟା ସଫ୍ଟ ହେବା ପାଇଁ ଆମେ ଏଇ ଜାଗାରେ ଲୁଣ ହିଁ ଦେଇଦେବା। ଯେତିକି ଆବଶ୍ୟକ ଚାଟ୍ରେ ଏଇଠି ଲୁଣ ଦେଇଦେବା। ଲଙ୍କା ଗୁଣ୍ଡି ଦେଇଦେବା, ଏଇଠି ହଳଦୀ ଗୁଣ୍ଡ ଯାହା ଆବଶ୍ୟକ ଏଇଠି ଦେଇଦେଇକି ଭଲ ଭାବେ ଗୋଳେଇବା। ଏବେ ଦେଖନ୍ତୁ ଟିକେ ପାଣି ଦେଇଦେଇକି ଗୋଳେଇବା। ମସଲା ଲାଗିଯାଉଛି, ପାଣି ଦେଇଦେଲେ ଲାଗିବ ନାହିଁ। ଏମିତି ଟିକେ ଟିକେ ଟମାଟୋକୁ ମାଡ଼ିଦେବା, ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ 1/2 ଚାମଚ ଧନିଆ ଗୁଣ୍ଡ, 1/2 ଚାମଚ ଜିରା ଗୁଣ୍ଡ ନେଇଯାଇଛୁ। ଏମିତି ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ସେ ମସଲାକୁ ଗୋଳେଇ ନେବା। ଏବେ ଦେଖନ୍ତୁ ମସଲାଟା ହେଇ ଆସିଲାଣି। ଏବେ 2 ବଡ଼ ବଡ଼ ସାଇଜ୍ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଥିଲି, ଦେଖନ୍ତୁ ତାକୁ ମାଡ଼ି ଦେଇକି ଏବେ ଏଇଠି ମୁଁ ଦେଇଦେଉଛି ମସଲାରେ। ଏମିତି ଭଲ ଭାବେ ତାକୁ ଟିକେ ଚଲେଇ ଦେବା, ଏମିତି ମାଡ଼ି ମାଡ଼ି କରି। ଏବେ ଦେଖନ୍ତୁ ମଟର ବୁଟ ଆଉ ସୋଲା ମଟର 2ଟା ମଟରକୁ ମିଶେଇକି ଭିଜେଇକି ତାକୁ ଭଲ ଭାବେ ସିଝେଇ ଦେଇଛି। ଦେଖନ୍ତୁ ଏଇଠି ଆମେ ଦେଇଦେବା, ମିଶେଇକି ତାକୁ ଟିକେ ପାଣି ଦେଇକି ଭଲ ଭାବେ ଗୋଳେଇ ନେବା। ଏବେ ଦେଖନ୍ତୁ ସୋଲା ଆଉ ଆଳୁକୁ ଭଲ ଭାବେ ବି ଗୋଳେଇ ନେବା, ଏମିତି ମାଡ଼ି ମାଡ଼ିକି ତାକୁ ଗୋଳେଇ ନେବା। ସଫ୍ଟ ହେଇଯିବ ଚାଟ୍ଟି। ଦେଖନ୍ତୁ ହେଇ ଆସିଲାଣି। ମୁଁ ଏବେ ଏଇଠି କ'ଣ କହୁଛି ନା ଚାଟ୍ ମସଲା 1 ଚାମଚ ଦେଇଦେଉଛି, ତାକୁ ଭଲ ଭାବେ ଗୋଳେଇବା ଚାଟ୍ ମସଲା ଦେଇକି। ତେନ୍ତୁଲିର ରସ 2 ଚାମଚ ଦେଇଦେଉଛି। ଏଇଠି ସ୍ୱାଦ ପାଇଁ ଅଳ୍ପ ଟିକେ ଚିନି ଦେଇଦେଇଛି। ଦେଖନ୍ତୁ ଏବେ ଆକୁ ଆମେ ଆଉ ଥରେ ଭଲ ଭାବେ ଟିକେ ପାଣି ଦେଇକି ଭଲ ଭାବେ ଗୋଳେଇ ନେବା। ଅଳ୍ପ ଟିକେ ଫୁଟିଲେ ଛାଡ଼ିଦେବା, ବନ୍ଦ କରିଦେବା। ଦେଖନ୍ତୁ ଚାଟ୍ଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଟିକେ ଥଣ୍ଡା ହେଇଗଲେ ଆମେ ଏବେ ଆକୁ ସର୍ଭ କରିନେବା। ଦେଖନ୍ତୁ ମୁଁ 2 ପ୍ଲେଟ୍ ବାଢ଼ିଛି, କେମିତି ଏବେ ସର୍ଭ କରି ନେଉଛି। ଆଗ ଚାଟ୍ ଦେଇଦେଉଛି, ଏବେ କଟା ପିଆଜ ଆମେ ଦେଇଦେବା। ଦେଖନ୍ତୁ ପ୍ରଥମେ ଯାହା ସବୁ ଘରେ ସାମଗ୍ରୀ ଅଛି ମୁଁ ସେତିକି ନେଇକି କରିଛି। ନଡ଼ିଆ କୋରା ଦେଇଦେବା ଟିକେ। ଦେଖନ୍ତୁ ତେନ୍ତୁଲି ରସ ଟିକେ ଦେଇଦେଉଛି, ଯେତିକି ଆପଣ ଖଟା ଖାଇବେ ସେଇ ଅନୁସାରେ ଦେବେ। ଦେଖନ୍ତୁ ଏଇ ମକା ଫ୍ରାଏ ଦେଇଦେବା ଦୁଇଟା। ଦେଖନ୍ତୁ ଏଇ ସେଉ ଭଜା ତା ଉପରେ ଦେଇଦେବା ଦୁଇଟା। ଏବେ ଦେଖନ୍ତୁ ଏଇଠି ଚାଟ୍ ମସଲା ଆଉ ଟିକେ ଦେଇଦେବା। ଦେଖନ୍ତୁ ଇଏ ଲଙ୍କା ଜିରା ଗୁଣ୍ଡ ଅଳ୍ପ ଟିକେ, ଯେମିତି ରାଗ ଆପଣ ଖାଇବେ ସେତିକି ଦେବେ। ଆପଣ କଞ୍ଚା ଲଙ୍କା ବି ନେଇପାରିବେ, ମୁଁ କଞ୍ଚା ଲଙ୍କା ନେଇ ନାହିଁ। ଦେଖନ୍ତୁ ଏବେ ପ୍ରସ୍ତୁତ ହେଇଗଲା ଚାଟ୍, ଘରେ ତିଆରି ହେଇଛି ଘର ସାମଗ୍ରୀରୁ। ଏବେ ଆଉ ଚାଲନ୍ତୁ ଆମେମାନେ ଖାଇବା। ରହୁଛି, ଥ୍ୟାଙ୍କ ୟୁ।